ଆଜ୍ଞା ନମସ୍କାର। ମୁଁ ଆପଣଙ୍କର ରିଭ୍ୟୁ ୱାଲା ଓଡ଼ିଆ। କୁହନ୍ତି, "Love is blind"। କିନ୍ତୁ ପାରି ମୁଭିର ଟ୍ରେଲର ଦେଖିଲା ପରେ ଲାଗୁଛି ଲଭ୍ ଖାଲି ବ୍ଲାଇଣ୍ଡ ନୁହେଁ, ବରଂ ଡେଞ୍ଜରସ୍ ମଧ୍ୟ। କିଏ ସେ ପରି, ଆଉ କାହିଁକି ସେ ଏକ ଅନସଲ୍ଭଡ ମିଷ୍ଟ୍ରି? ଆଜି ଆମେ ଏଇ ଟ୍ରେଲରର ଗୁମର ଖୋଲିବା। ଚାଲନ୍ତୁ ଆରମ୍ଭ କରିବା। ଟ୍ରେଲରରେ ଆମର ଜ୍ୟୋତି ଭାଇ, ଜ୍ୟୋତି ରଞ୍ଜନ ନାୟକ, ଜଣେ ସିଧାସାଧା ମାଷ୍ଟ୍ରେ ବା ସାର୍ ହୋଇ ଏକ ଆଦିବାସୀ ଗାଁକୁ ଯାଉଛନ୍ତି। ଗାଁର ସୁନ୍ଦର ପରିବେଶ, ପିଲାଙ୍କ ହସଖୁସି ଦେଖି ଲାଗୁଥିଲା କି ଏଇଟା ଏକ ସୁନ୍ଦର ପ୍ରେମ କାହାଣୀ। କିନ୍ତୁ ରୁହନ୍ତୁ, wait for it। ହଠାତ୍ ଏଣ୍ଟ୍ରି ହେଉଛି ଗୋଟେ ରହସ୍ୟମୟୀ ଝିଅ ପରୀର। ଜ୍ୟୋତି ଭାଇଙ୍କ ମୁଣ୍ଡ ତ ବୁଲେଇଲାଣି, ଆମ ମୁଣ୍ଡ ବି ବୁଲେଇଲାଣି। ଏହା କାହାଣୀରେ ଏମିତି ଏକ ମୋଡ଼ ଆଣୁଛି, ଯେଉଁଠି ପ୍ରେମ ଅଛି, ଭୟ ଅଛି, ଆଉ ଅଛି ଅନେକ ଅସମାହିତ ପ୍ରଶ୍ନ। 3। ରିଭ୍ୟୁ ପଏଣ୍ଟସ୍। କ'ଣ ଜବରଦସ୍ତ ଲାଗିଲା? ଆକ୍ଟିଂ ଚେକ୍। ଜ୍ୟୋତି ଭାଇଙ୍କର ସେଇ ମାଷ୍ଟରଟା ଏକଦମ ଫିଟ୍ ବସିଛି। ଆଉ ଅନୁରାଧା ପାଣିଗ୍ରାହୀ, ଭାଇ, ସେ ଟ୍ରେଲରରେ ଯେତିକି ସୁନ୍ଦର ଲାଗୁଛନ୍ତି, ତାଙ୍କ ଚରିତ୍ର ସେତିକି ରହସ୍ୟମୟ। ଫିଲ୍ମ କିନ୍ତୁ ମୋତେ ଲାଗୁଛି ଏଇଟା ଏକ ମାଇଣ୍ଡ ଗେମ୍। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି, ତେବେ ଜାନୁଆରୀ 30ରେ। ତ ଏଇଟା ଥିଲା ପାରି ଟ୍ରେଲର ଉପରେ ମୋର ଛୋଟ ରିଭ୍ୟୁ। ଆପଣଙ୍କୁ ଟ୍ରେଲରଟି କେମିତି ଲାଗିଲା? କ'ଣ ଆପଣଙ୍କୁ ଲାଗୁଛି ଜ୍ୟୋତି ଭାଇ ଏଇ ମିଷ୍ଟ୍ରି ସଲଭ୍ କରିପାରିବେ? କମେଣ୍ଟରେ ଲେଖନ୍ତୁ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ରିଭ୍ୟୁ ୱାଲା ଓଡ଼ିଆ।